ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲାସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବର ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଧରାପୃଷ୍ଠରେ ପରମାତ୍ମାଙ୍କର ଦିବ୍ୟ ଅବତରଣ ପର୍ବ ମହାଶିବରାତ୍ରି ଅବସରରେ ଚଳିତ 2024 ମାର୍ଚ୍ଚ 6 ବୁଧବାରଠାରୁ ଶୁକ୍ରବାର 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହାଶିବରାତ୍ରି ପାଳନ ଓ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟଦର୍ଶନ ମେଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିନେଇ ସକାଳୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ମହିଳାମାନେ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧୁବନର ମୁଖ୍ୟ ବ୍ରହ୍ମାକୁମାର କେଦାର ଭାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ବ୍ୟାଙ୍କ ଅଫ୍ ବରୋଦାର ଶାଖା ପରିଚାଳକ ପ୍ରୀତିଶ ରଞ୍ଜନ ବେହେରା, ଓଡ଼ଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମହାପାତ୍ର, ଆଦର୍ଶ ପଟ୍ଟନାୟକ, ଫକୀର ମହାରାଣା ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ସାମ୍ବାଦିକ ସାରସ କୁମାର ମିଶ୍ର, ଗଣେଶ ସାହୁ, ସୁନୀଲ ପଟ୍ଟନାୟକ, ଅର୍ଜୁନ ସାହୁ, ନାରାୟଣ ପାଣିଗ୍ରାହୀ, ପ୍ରଦୀପ୍ତ କୁମାର ସାହୁ, ନିରଞ୍ଜନ ସାହୁ, ଦାଶରଥୀ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଶିବଭକ୍ତ, ପ୍ରଜାପିତା ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି କେଦାର ଭାଇ ତାଙ୍କ ବକ୍ତବ୍ୟରେ ମହାଶିବରାତ୍ରିର ମହତ୍ତ୍ୱ ଏବଂ ସମାଜରେ ତଥା ପୃଥିବୀର ଶାନ୍ତି ପ୍ରତିଷ୍ଠା, ସମାଜରେ ପରସ୍ପର ପ୍ରତି ସ୍ନେହ, ସୌହାର୍ଦ୍ଦ୍ୟ, ଭାଇଚାରା ସୃଷ୍ଟି ଓ ସନାତନ ଧର୍ମର ପ୍ରଚାର ଦିଗରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ସହ ମଣିଷ କିପରି ଈଶ୍ୱରୀୟ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ କରିବ ସେ କଥା କହିଥିଲେ। କୁନି କଳାକାରମାନଙ୍କ ଦ୍ୱାରା ମହାଶିବରାତ୍ରି ପର୍ବ ପାଳନ ଉପରେ ପରିବେଶିତ କ୍ଷୁଦ୍ର ନାଟକକୁ ଉପସ୍ଥିତ ଦର୍ଶକମାନେ ଉପଭୋଗ କରିଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମୁଖ୍ୟ ଅତିଥି ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭାଇ ଭଉଣୀ ଓ ବିଜୟ ଭାଇ ପରିଚାଳନା କରିଥିବା ବେଳେ ଅନ୍ୟ ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରିଥିଲେ। ବ୍ରହ୍ମାକୁମାର ଇଞ୍ଜିନିୟର ଭଗବାନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।